ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ଶରଣମ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପଣ୍ଡିତ ଭଜରାମ ଶତପଥୀ। ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 8/6/2026, ସୋମବାର, କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଜ୍ୟେଷ୍ଠ ମଳ। ଆଜି ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 10 ମିନିଟ୍ 38 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 20 ମିନିଟ୍ 14 ସେକେଣ୍ଡ। ଆଜି ମିଥୁନ ଏବଂ ମୀନ ରାଶିର ରାତି 4ଟା ବାଜି 17 ମିନିଟ୍ ପରେ ଆଜି ମିଥୁନ ଆଉ ମୀନ ରାଶିର ଘାତଚନ୍ଦ୍ର, ରାତି 4ଟା ବାଜି 17 ମିନିଟ୍ ପରେ ଧନୁ ରାଶିର ଘାତଚନ୍ଦ୍ର। ତେବେ ଆସନ୍ତୁ ଜାଣିବା କଣ ରହିଛି ଆଜି ପୁଷ୍କର ଦୋଷ। ଦିନ 9ଟା ବାଜି 57 ମିନିଟ୍ ପରେ ଯୋଉମାନେ ଇହଧାମ ପରିତ୍ୟାଗ କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିବା ଶୁଭବେଳା। ଦିନ 8ଟା ବାଜି 32 ମିନିଟ୍ ଠାରୁ 9ଟା ବାଜି 59 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ତାପରେ ରାତି 9ଟା ବାଜି 35 ମିନିଟ୍ ଠାରୁ 11ଟା ବାଜି ନାଇଁ, 12ଟା ବାଜି 47 ମିନିଟ୍ ମଧ୍ୟରେ ରହିଛି। ପୁଣି 2ଟା ବାଜି 23 ମିନିଟ୍ ଠାରୁ 3ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭବେଳା। ଏତ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ରହିଛି, ରାତି 4ଟା ବାଜି 47 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଆଉ ଆଜି ଶରଣ ଶେଷ ମଧ୍ୟ। ତେବେ ଆସନ୍ତୁ ଜାଣିନବା କଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି, କାର୍ଯ୍ୟହାନିର ଯୋଗ ଅଛି। ବୃଷ ରାଶି, ଆଜି ଦାମ୍ଭିକତାର ସହିତ କାର୍ଯ୍ୟ କରିବେ ଆଉ ଦମ୍ଭର ସହିତ କାର୍ଯ୍ୟ କରିବେ। ଆଜି ଦାମ୍ଭିକପଣ ମଧ୍ୟ ଦେଖି ପାରନ୍ତି, ଦାମ୍ଭିକତାର ଅନୁଭବ ଆସିବ। ମିଥୁନ ରାଶି, ଆଜି ପଥରୋଧର ସାମ୍ନା କରିବାକୁ ପଡିପାରେ। କର୍କଟ ରାଶି, ଆଜି ଚାହିଁବେ ମୁଁ ବିଶ୍ରାମ ନେବି, ବିଶ୍ରାମର ଯୋଗ ରହିଛି। ସିଂହ ରାଶି, ଆଜି ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିବେ। କନ୍ୟା ରାଶି, ଆଜି ବନ୍ଧୁ ମିଳନର ଯୋଗ ଅଛି। ତୁଳା ରାଶି, ଶତ୍ରୁ ଭୟ ଦେଖା ଦେଇପାରେ। ବିଛା ରାଶି, ଆଜି ନିରବତା ଅବଲମ୍ବନ କରିବେ। ଧନୁ ରାଶି, ଆଜି କଳହ ଯୋଗର ସମ୍ଭାବନା ରହିଛି, ଜିଭକୁ ନରମ ରଖନ୍ତୁ। ମକର ରାଶି, ଆଜି ପରିଶ୍ରମ ଆବଶ୍ୟକରୁ ଅଧିକ କରିପାରନ୍ତି। କୁମ୍ଭ ରାଶି, ଆଜି ଅପେକ୍ଷାରେ ଦିନଟି ଅତିବାହିତ ହେବ। ମୀନ ରାଶି, ଶ୍ରୀ ଚନ୍ଦ୍ର ରହିଛି ଆଜି। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ରହୁଛି, ଜୟ ଜଗନ୍ନାଥ।